सबु भूली जाई हजिगलु काहीं कह केउं अभिमाने तिक्त करिदेई संसार बंधन चालीगलु दिव्य धामे भाग्ୟରେ ତ ନାହିଁ ପାଇବାକୁ ତୋର ମମତାର ମଧୁଝର ବୋଉଲୋ ତଥାପି ପ୍ରାଣ ଥିବା ଯାଏ ଝୁରୁଥିବି କୋଳ ତୋର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱର୍ଣ୍ଣଲତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମୋ ବୋଉ ବିଷୟରେ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଏବଂ ଅନୁରୋଧ କରୁଛି ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣିବେ। ବୋଉ, ଏ ବୋଉ, ବୋଉ। ବୋଉ ଶବ୍ଦଟି ଶୁଣିବାକୁ ଆଉ ଲେଖିବାକୁ ଛୋଟ ହେଲେ ମଧ୍ୟ ବୁଝିବାକୁ ସାରା ଜୀବନ ଛୋଟ ପଡ଼ିଯାଏ। କହିବାକୁ ତ ସେ ଆମ 5 ଭାଇ ଭଉଣୀଙ୍କର ବୋଉ, କିନ୍ତୁ ସେ ଗାଁଟା ଯାକଙ୍କ ପିଲାଙ୍କର ସାରିଆ ବୋଉ ଥିଲା। ହଁ, ତାର ନାଁଟା ଥିଲା ସାରଳା। ମାମୁଁ ଘର ତାକୁ ସାରି ବୋଲି ଡାକୁଥିଲେ। ମୋ ବୋଉକୁ ବୁଝିବା ଭାରି କଷ୍ଟ। ସେ ତାର କଷ୍ଟ କେବେ କାହାକୁ କୁହେ ନାହିଁ। ବାପାଙ୍କୁ ଯିବାର ପ୍ରାୟ 25 ବର୍ଷ ହେବ କି କ'ଣ। ସବୁବେଳେ ବାରିପଟେ ବସି ବାପାଙ୍କୁ ମନେ ପକାଇ ବହେ କାନ୍ଦିକି ଆସିବ। ତାର ମନ କଥାକୁ କେବଳ ବାପା ହିଁ ବୁଝୁଥିଲେ। ସେ ଦୁହେଁ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ସେହି ଦିନ ଗୁଡ଼ାକ ଆଜି କାହିଁକି ଭାରି ମନେ ପଡ଼ୁଛି। ମୁଣ୍ଡ ବିନ୍ଧା ହେଉ କି ଦେହ ଖରାପ ହେଉ, ସେ କହେ ମୋର କ'ଣ ହେଇଛି କି? ଏମିତି କହି ଘର ଗୋଟାକ ଯାକ କାମ କରି ପକାଇବ। କୌଣସି ପୁଅ କିମ୍ବା ବୋହୂକୁ କେବେ ଟାଣ କଥା ପଦେ କୁହେ ନାହିଁ। କାଳେ ତାକୁ କେହି ଭଲ ପାଇବେନି ବୋଲି ନିଜ ମନ କଥା ମନରେ ରଖିଦିଏ। 3ଟା ବୋହୂ, କିନ୍ତୁ ବୋହୂଙ୍କ ପ୍ରତି କେବେ ତାକୁ ଶାଶୁ ଭଳି ବ୍ୟବହାର କରିବାର ମୁଁ ଦେଖିନି। ମାଲୋ ଧନଲୋ କହି କାହା ପିଠିରେ ସାବୁନ ଲଗାଇ ଦେବ ତ କାହା କପଡ଼ା ଶୁଖାଇ ଦେବ, ଆଉ କାହାର ପିଠି ଆଉଁସି ଦେବ। ପୁଅ ଝିଅଙ୍କ ମଧ୍ୟରେ କେବେ ଫରକ କରେନି। ମୋ ବୋଉର 3ଟା ପୁଅ। ଅସଲି ନାଁ ଧରି କେବେ ଡାକିବନି। ବଡ଼ ପୁଅକୁ ମୋ ରଞ୍ଜି, ମଝିଆ ପୁଅକୁ ମୋ ଚିତୁନି, ଆଉ ସାନ ପୁଅ ତା ଜୀବନ ମୋ ସଞ୍ଜି ବୋଲି ଡାକିବ। କି ମଧୁର ସେ ଡାକ କଳନା କରିହେବ ନାହିଁ। ଆଗରୁ ଧାନ ଉଁସିବା, ଧାନ କୁଟା ସବୁ କାମରେ ସେ ମାହିର ଥିଲା। ମନେ ପଡ଼େ ସେହି ଦିନ କଥା। ବାରିପଟେ କାମ କରୁଥିବା ବେଳେ ଭାଇ ଆସି କହିବେ, ବୋଉ ଖାଇବାକୁ ଦେ। ସବୁ କାମ ଛାଡ଼ି ହାତ ଧୋଇ ଧାଇ ଆସି ପହଞ୍ଚିଯିବ ଦୌଡ଼ି ଆସି। କ'ଣ ଗୋଟେ କରି ଖାଇବାକୁ ଦେଇଦେବ। ସେ ଯାହା ବି ହେଉ, ଆଳୁ ଚକଟା ହେଉ, ପଖାଳ ହେଉ କିମ୍ବା ବାଇଗଣ ଚକଟା, ସ୍ୱାଦ ବିଲକୁଲ ନିଆରା। ସେ ଉଚ୍ଚ ଶିକ୍ଷିତ ନଥିଲା, କିନ୍ତୁ ତାଠାରୁ ବୁଦ୍ଧିମାନ କେହି ନଥିଲେ। ବାପା କଲିକତାରେ ରହୁଥିଲେ। ସେ 5ଟା ପିଲା ଚାଷବାସ ସବୁ ଦେଖାଶୁଣା କରିପାରୁଥିଲା। ଆଜି କିନ୍ତୁ ଆମେ ଗୋଟିଏ ପିଲା ସମ୍ଭାଳିବା କଷ୍ଟ ହୋଇ ପଡ଼ିଗଲାଣି। ଥରେ ସେ ମୋ ଘରକୁ ଆସିଥାଏ। ତା ଜ୍ୱାଇଁ ହାଟରୁ ପନିପରିବା ଆଣିଥାନ୍ତି। ମୁଁ ତାକୁ ଡାଇନିଂରେ ରଖିଥାଏ। ଇଏ ମୋତେ କହିଲେ, ପରିବାଟା କ'ଣ ଏଇଠି ଥୁଆ ହେଇଥିବ, ତାକୁ ନେଇ ସାଡ଼େ ରଖ। ଏଠି କ'ଣ ଭଲ ଦେଖାଯାଉଛି ଏମିତି ରଖିଛୁ? ସେ ମୋ ଉପରେ ଟିକେ ବିରକ୍ତ ହେଲେ। ମୁଁ ଫାଙ୍କି ମାରି ଯାଇକି ଶୋଇପଡ଼ିଲି। ସକାଳୁ ଉଠି ଦେଖେ ତ ପରିବା ସେଠି ନାହିଁ। ତା ଜ୍ୱାଇଁ କାଳେ ପୁଣି ତା ଝିଅ ଉପରେ ରାଗିବେ ବୋଲି ପରିବାଟାକୁ ନେଇକି ପୁରା ରୋଷେଇ ଘରେ ସଜାଡ଼ିକି ଥୋଇ ଦେଇଛି। ସତରେ ତା ପାଖରେ ଯେଉଁ ସ୍ନେହ, ଯେଉଁ ଭଳି ବୁଝିଲା ଶକ୍ତି, ଆମ ପାଖରେ ତାର କାଣିଚିଏ ବି ନାହିଁ। ବାପା କୁହନ୍ତି, ଆଜି ମୁଣ୍ଡ ଉପରେ ଛାତଟିଏ ଅଛି, ତାହା କେବଳ ବୋଉ ପାଇଁ। ବାପାଙ୍କ କଷ୍ଟ ସମୟରେ ପଥର ପରି ଯଦି କିଏ ଛିଡ଼ା ହୋଇଥିଲା, ସେ ଥିଲା କେବଳ ବୋଉ। ପଇସା ସଞ୍ଚିବା ଆଉ ସେହି ପଇସା ଅସମୟରେ ଘର କାମରେ ଲଗାଇବା ସେ ବେଶ ଭଲ ଭାବରେ ଜାଣିଥିଲା। ଆଉ ଏସବୁଥିରେ ତାକୁ ସାହାଯ୍ୟ କରୁଥିଲା ମୋ ଭଉଣୀ। ଭଲ ଜିନିଷ ଘରକୁ ଆସିଲେ ବୋଉ ସାଇତି ରଖିଥାଏ ଆମ ପାଇଁ, ହେଲେ ନିଜେ କିଛି ଖାଏ ନାହିଁ। କହିବ ସେସବୁ ମୋତେ ଭଲ ଲାଗୁନି, ମୋର ଇଚ୍ଛା ନାହିଁ, ମୁଁ ଖାଇବିନି, ତୁମେମାନେ ଖାଅ। ଆଜି ମୁଁ ନିଜେ ମା ହେଲା ପରେ ବୁଝିଲି ଇଚ୍ଛା କାହିଁକି ହୁଏନି। ମୋ ବୋଉର ଶାଢ଼ୀ ଭାରି ପସନ୍ଦ, ଆଉ ଗାଧୋଇଲା ବେଳେ ତେଲ ହଳଦୀ ଟିକେ ନିଶ୍ଚିନ୍ତ ଦରକାର। ସେ ଭାରି ଖୁସି ହେଇଯାଏ। ତାକୁ ସୁନା ରୂପାର ଶौक ନଥିଲା। ବାପା କୁହନ୍ତି, ବୋଉ କେବେ କିଛି ମାଗେନି, ବାପାଙ୍କୁ କଷ୍ଟ ଦେଲା ଭଳି କିଛି କୁହେନି। ପରିସ୍ଥିତିକୁ ବୁଝିବା ତାଠାରୁ ଶିଖିବା ଦରକାର। ବାପା କୁହନ୍ତି, ଗୋଟେ ଭଲ ସ୍ତ୍ରୀର ସବୁ ଗୁଣ ତା ପାଖରେ ଥିଲା। ମୁଁ ଛୋଟବେଳୁ ଆଜି ଯାଏ କେବେ ବି ବାପା ବୋଉଙ୍କ ଝଗଡ଼ା
କି ରାଗ ରୁଷା ହେବା ଦେଖିନି। ଗୋଟିଏ ଶାନ୍ତ ପରିବେଶରେ କେମିତି ପିଲାମାନଙ୍କୁ ବଢ଼ାଯାଏ ସେ ଗୁଣ ମୋ ବୋଉକୁ ବେଶ ଜଣାଥିଲା। ସେ ଯାହା କରେ ଖୋଲା ହୃଦୟରେ କରେ, ଆଉ କାହା ପାଇଁ କପଟ ଖରାପ ଚିନ୍ତାଧାରା କେବେ ସେ ରଖେନି। ଲେଖା ମାଧ୍ୟମରେ ସବୁକିଛି ଲେଖି ହୁଏନି ବନ୍ଧୁ। ତାର ସହଣିକ ଗୁଣ ବହୁତ। ଯିଏ ଯାହା କହିଲେ ସେ ରାଗେ ନାହିଁ। ମୁଁ ବି ରାଗିକି ବହୁତ କିଛି କହିଦିଏ, ଆଉ ଫୋନରେ ସେପଟୁ ବୋଉ ମତେ ଉତ୍ତର ଦେବ, ଖାଇନୁ କି, ଭୋକ ଲାଗିଲାଣି, ଯା ଖାଇଦେ ଆଗ। ସେ ଆଜି ଏ ଦୁନିଆରେ ନାହିଁ ସତ, କିନ୍ତୁ ବୋଉର ଜାଗା କେହି ନେଇପାରିବେନି। ସେଥିପାଇଁ ତ ବୋଉ ଶବ୍ଦ ଛୋଟ ହେଲେ ମଧ୍ୟ ତାକୁ ବୁଝିବାକୁ ସାରା ଜୀବନ ପଡ଼ିଯାଏ। ଏ କାହାଣୀ ନୁହେଁ, ଏହା ମୋର ଜୀବନର ବାସ୍ତବ ଜୀବନର ଘଟଣା। ଲେଖୁ ଲେଖୁ ଏତିକି ହିଁ ଲେଖିପାରିଲି। ଆପଣଙ୍କ ମାନଙ୍କୁ ମୋ ବୋଉର ଏହି କଥା ଗୁଡ଼ିକ କିପରି ଲାଗିଲା କମେଣ୍ଟରେ ଜଣାଇବେ। ମୋ ବୋଉ ତ ଏମିତି, ଆପଣଙ୍କ ବୋଉ କେମିତି? ମୋ ମତରେ ପ୍ରାୟତଃ ସବୁ ବୋଉମାନେ ଏମିତି ହିଁ ହୋଇଥାନ୍ତି। ଠିକ୍ କହିଛି ନା? କମେଣ୍ଟରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।